ବାଲିଯାତ୍ରା ଯିବନି କି? କ'ଣ ଲୋ? ବାଲିଯାତ୍ରା। ସିଏ କି ଯାତ୍ରା ବା? ମୁଁ ତ କାହିଁ ଜାଣିନି, ଆମ ବେଳକୁ ତ କାହିଁ ନଥିଲା। ମୁଁ ଶୁଣିଛି ମକର ଯାତ୍ରା, ଦୋଳ ଯାତ୍ରା, ପୁନେଇ ଯାତ୍ରା, ଆଉ ଇଏ ବାଲିଯାତ୍ରା କ'ଣ ବା? ତମେ ସବୁ ଛୁଆ ମୋବାଇଲ ଧରି ନୂଆ ନୂଆ ରଙ୍ଗ କାଢୁଛ, ଆମ ବେଳକୁ ତ କାହିଁକି ନଥିଲା। ଏଇଟା ବା ପୃଥିବୀର ପ୍ରସିଦ୍ଧ, ସବୁଆଡ଼େ ଲୋକ ବି ଆସନ୍ତି, ବିଭିନ୍ନ ପ୍ରକାର ଜିନିଷ ବି ମିଳେ। ସବୁ ଜିନିଷ ମିଳେ? ହଁ। କ'ଣ କ'ଣ ମିଳେ? ଛାଞ୍ଚୁଣି, ପହଁରା, ବିଭିନ୍ନ ପ୍ରକାର କେତେ ଜିନିଷ, ଯାହା ପାଇବ ତାହା ମିଳିବ। ସବୁ ମିଳେ? 100 ଟଙ୍କା ଶାଢ଼ୀ? ହଁ। ଆଉ ଇଏ ଏଇଭଳିଆ ପାଛିଆ? ହଁ। ଛାଞ୍ଚୁଣି, ପହଁରା? ହଁ। ଆଉ ଯୋଉ ରହଲ କହୁଛି, ଆଉ କଂସାଟିଏ ମିଳେ ନା? ହଁ। ମୁଁ ଭାବୁଛି ସେଇଠୁ ନେଇ ଆସିକି ମୋ ଝିଅ ବାହାଘର ନେଇକି ରଖିଦେଲେ ହବନି ନା? ହଁ। ସବୁ ମିଳେ? ହଁ। ଆଉ ଯୋଉ କ'ଣ କହିବି କହିଲି, ଭଲ ଭଲ ଶାଢ଼ୀ ମିଳେ ନା? ହଁ। ଆଉ ଗୋଟେ କାମ କରିବି ଭାବୁଛି, ନେଇ ଆସିବି ମେଞ୍ଚେ ଖଣ୍ଡ ଶାଢ଼ୀ, ତାକୁ ରଖିଦେବି। ଏଇ ମୋ ନଣନ୍ଦ ଗୁଡ଼ାକ ସବୁଦିନେ ଚାଲି ଆଉଛନ୍ତି, ଭାର ତୀର୍ଥ ଯେମିତି କୋଟିପତି ମୁଁ, ଚାଲି ଆଉଛନ୍ତି ଖାଲି ଶାଢ଼ୀ ନେବେ ବୋଲି, ସେଇ ଶାଢ଼ୀରୁ ଖଣ୍ଡ ଖଣ୍ଡେ ଦେଇଦେବି। ଯାହା ହଉ। ଆଲୋ ଝିଅ, ମୋହନ ମାଝି ଆସିବ ନା? ହଁ। ତାହେଲେ ଯିବା, କାଲି ଆଡ଼କୁ ଯିବା ନା? ହଁ। ହଁ ହଁ, ମୁଁ ତ ବୁଝିଗଲି ବାଲିଯାତ୍ରା ଯିମି ବୋଲି। ଆଉ କିଏ ଜାଣିଛ କି ବାଲିଯାତ୍ରା କ'ଣ ପାଇଁ ହୁଏ, ତାର ଐତିହାସିକ ପୃଷ୍ଠ ବିବରଣ? ମୋତେ ଟିକେ କମେଣ୍ଟରେ କହିବ ନା, ମୁଁ ତ ଜାଣିନି, ମୂର୍ଖ ଲୋକ।